ସ୍ୱରୂପମ୍ ତମ୍ ନମାମି ପରମେଶ୍ୱରୀ। ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି 27/7/2020 ସୋମବାର, କର୍କଟ 12 ଦିନ, ଶୁକ୍ଳପକ୍ଷ ସପ୍ତମୀ ତୀର୍ଥ, ଚିତ୍ରା ନକ୍ଷତ୍ର, ଚନ୍ଦ୍ରମା ତୁଳାରାଶିରେ, ସାଧ୍ୟ ଯୋଗ ବାଣିଜ୍ୟ କରଣ, ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତବାର। ଆସନ୍ତୁ ଜାଣିବା ଆଜି ଦିବସରେ ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ମେଷ ରାଶି ବ୍ୟକ୍ତିବିଶେଷ, ଆଜି ଦିବସରେ ଆପଣ ଦାମ୍ପତ୍ୟ କ୍ଷେତ୍ରରେ କଳହର ସୂତ୍ରପାତ କରାଇପାରନ୍ତି। ରୋଜଗାର କ୍ଷେତ୍ର, ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ମାତୃବର୍ଗଙ୍କ ସହିତ ଆପଣଙ୍କର ଅସହମତ ବୃଦ୍ଧି ହୋଇପାରେ। ଉପଚାର ସ୍ୱରୂପ ମେଷରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ସଦାଶିବଙ୍କୁ ଦହି ଲାଗି କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୃଷଭ ରାଶି ବ୍ୟକ୍ତିବିଶେଷ, ଆଜି ଦିବସରେ ଆପଣ ପ୍ରତ୍ୟେକ ଛୋଟ ଛୋଟ କଥାକୁ ନେଇ ଉତ୍କ୍ଷିପ୍ତ ହୋଇପାରନ୍ତି। ବନ୍ଧୁ ବାନ୍ଧବୀଙ୍କ ପ୍ରତି ସନ୍ଦେହାତ୍ମକ ଦୃଷ୍ଟିଭଙ୍ଗୀ ଆପଣେଇ ପାରନ୍ତି। ଶତ୍ରୁମାନଙ୍କୁ ହଇରାଣ ହରକତ କରିବାର ଗୁପ୍ତ ଷଡ଼ଯନ୍ତ୍ର କରିପାରନ୍ତି। ପୂର୍ବରୁ ପୀଡ଼ା ପାଉଥିବା ରୋଗରୁ ଉପଶମ ପାଇଁ ଚେଷ୍ଟା କରିପାରନ୍ତି। ଉପଚାର ସ୍ୱରୂପ ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ସଦାଶିବଙ୍କୁ ଶର୍କରା ଜଳ ଲାଗି କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷ, ଆଜି ଦିବସରେ ଆପଣଙ୍କର ମାନସିକ କାମନାକୁ ଚରିତାର୍ଥ କରିବା ପାଇଁ ଭରପୁର ଉଦ୍ୟମ କରିବେ ଏବଂ ସଫଳତା ପ୍ରାପ୍ତି ହେବେ। ଉପଚାର ସ୍ୱରୂପ ମିଥୁନ ରାଶି ବ୍ୟକ୍ତିବିଶେଷ ଭଗବାନ ଶ୍ରୀ ସଦାଶିବଙ୍କୁ ସୁଗନ୍ଧ ଧୂପ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷ, ଯାନବାହନ କ୍ଷେତ୍ରରେ ଆପଣଙ୍କୁ କଷ୍ଟ ସମସ୍ୟା ଉଠାଇବାକୁ ପଡ଼ିପାରେ। ଆଇନଗତ ଦିଗରେ ଆପଣଙ୍କୁ ଆଜି ଦିବସରେ ହଇରାଣ ହରକତ ହେବାକୁ ପଡ଼ିପାରେ। ମାତୃବର୍ଗଙ୍କର ସ୍ୱାସ୍ଥ୍ୟହାନି ହୋଇପାରେ। ଉପଚାର ସ୍ୱରୂପ କର୍କଟ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ପଇଡ଼ ଜଳ ଭଗବାନ ଶ୍ରୀ ସଦାଶିବଙ୍କୁ ଲାଗି କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷ, ଆଜି ଦିବସରେ ଧାର୍ମିକ କାର୍ଯ୍ୟରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ଦିବସରେ ଶାରୀରିକ ଶ୍ରମ ଦ୍ୱାରା ପୁଣ୍ୟ ପ୍ରାପ୍ତି, ସାମାଜିକ ସେବା ଦ୍ୱାରା ଯଶ ପ୍ରାପ୍ତି ଏବଂ ଅର୍ଥ ନୀତି ବ୍ୟୟ ଦ୍ୱାରା ଆପଣଙ୍କୁ ପ୍ରତିଷ୍ଠା ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ ସିଂହରାଶି ବ୍ୟକ୍ତିବିଶେଷ ଭଗବାନ ଶ୍ରୀ ଶିବଙ୍କୁ ସୁଗନ୍ଧ ପୁଷ୍ପ କ୍ଷୀର ଲାଗି କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କନ୍ୟାରାଶି ବ୍ୟକ୍ତିବିଶେଷ, ଆଜି ଦିବସରେ ଆପଣଙ୍କର ସୁସ୍ୱାଦୁ ଭୋଜନ ପ୍ରତି ଆଗ୍ରହ ବଢ଼ିଯାଇପାରେ। ବନ୍ଧୁ ବାନ୍ଧବୀଙ୍କ ପାଇଁ ଅଧିକ ଅର୍ଥ ବ୍ୟୟ କରିପାରନ୍ତି। ଉପଚାର ସ୍ୱରୂପ କନ୍ୟାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶ୍ରୀ ହରିହରଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ଶିବଙ୍କୁ ବେଲପତ୍ର, ଦୁବ, ଅରୁଆ ଚାଉଳ ଲାଗି କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ମେଷରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ସୁଖ ଶାନ୍ତି ସମୃଦ୍ଧି ପାଇଁ ଘରୋଇ ସହଜ ଉପାୟଟି। ଯେଉଁମାନେ ଥଣ୍ଡାଜନିତ ରୋଗରେ ପୀଡ଼ା ପାଉଛନ୍ତି, ଯେଉଁମାନେ ବାନ୍ଧବୀଙ୍କ ଦ୍ୱାରା କଷ୍ଟ ବା ଦୁଃଖ ପ୍ରାପ୍ତି ହେଉଛନ୍ତି, ଆଜି ଦିବସରେ ଏହି ବ୍ୟକ୍ତିବିଶେଷମାନେ ଶିବାଳୟକୁ ଯାଇ ଶିବାଳୟ ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ ଆଦି କରନ୍ତୁ ଏବଂ ଶିବାଳୟରେ ପୂଜା ପାଉଥିବା ଶିବଙ୍କୁ ଆପଣ
ଦହି ଲାଗି କରନ୍ତୁ। ଏହିପରି ଆପଣ ଷୋହଳ ସମମାର କରିଚାଲନ୍ତୁ। ଦେଖିବେ ଏହି କ୍ଷେତ୍ରରୁ ଆପଣଙ୍କୁ ଆଶ୍ୱସ୍ତି ମିଳିପାରେ। ତୁଳାରାଶି, ତୁଳାରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣଙ୍କୁ ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତି ହୋଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ବୃଦ୍ଧି, ଆପଣଙ୍କର ଯଶ ପ୍ରତିଷ୍ଠା ସମ୍ମାନ ପ୍ରାପ୍ତି ହୋଇପାରେ। ପିତୃବର୍ଗଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିପାରେ। ଉପଚାର ସ୍ୱରୂପ ଭଗବାନ ଶ୍ରୀ ସଦାଶିବଙ୍କୁ ପଞ୍ଚାମୃତ ଲାଗି କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଛାରାଶି, ବିଛାରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଦୂର ସ୍ଥାନକୁ ଯାତ୍ରା ଆଦିରେ ଆପଣଙ୍କୁ କଷ୍ଟ ଉଠାଇବାକୁ ପଡ଼ିପାରେ। ବାଧାବିଘ୍ନକୁ ଅତିକ୍ରମ କରି ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳକୁ ପ୍ରାପ୍ତି ହୋଇପାରନ୍ତି। ସୁଖ ସମ୍ପଦ ଆପଣଙ୍କର ଆଜି ଦିବସରେ ବୃଦ୍ଧି ହୋଇପାରେ। ଉପଚାର ସ୍ୱରୂପ ବିଛାରାଶି ବ୍ୟକ୍ତି ବିଶେଷ ଭଗବାନ ଶ୍ରୀ ସଦାଶିବଙ୍କୁ ଗୁଡ଼ ଜଳ ଲାଗି କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି, ଧନୁରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଅତିଥି ଚର୍ଚ୍ଚାରେ ଆପଣଙ୍କର ଦିନଟି ରହିପାରେ। ନୂତନ ବନ୍ଧୁବାନ୍ଧବୀ ଆପଣ ସୃଷ୍ଟି କରିପାରନ୍ତି, ଶୁଭ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ଉପଚାର ସ୍ୱରୂପ ଧନୁରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ସଦାଶିବଙ୍କୁ ଯଜ୍ଞ ପବିତ୍ର ବସ୍ତ୍ର ଲାଗି କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି, ମକର ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ କର୍ମକ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ପୂର୍ବରୁ ଲାଗି ରହିଥିବା ଆଇନଗତ ସମସ୍ୟାରେ ଆପଣ ଆଜି ଦିବସରେ ସଫଳତା ପ୍ରାପ୍ତି ହୋଇପାରନ୍ତି। ଆଜି ଦିବସରେ ଆଇନଜୀବୀଙ୍କ ସହିତ ଆଲୋଚନା ଆଦିରେ ଆପଣଙ୍କର ସମୟ ଅତିବାହିତ ହୋଇପାରେ। ଦାମ୍ପତ୍ୟ କ୍ଷେତ୍ରରେ ସାମାନ୍ୟତମ କଳହର ସୂତ୍ର ପୂର୍ବରୁ ଲାଗି ରହିଥିବା କଳହ ଉଗ୍ର ରୂପ ନେଇପାରେ। ଉପଚାର ସ୍ୱରୂପ ମକର ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ସଦାଶିବଙ୍କୁ ଭସ୍ମ ଭାଙ୍ଗ ଲାଗି କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭ ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ସାମାଜିକ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ହୋଇପାରେ। ଆପଣଙ୍କୁ ଆଦର୍ଶ ରୂପେ ଅନ୍ୟମାନେ ସ୍ୱୀକାର କରିପାରନ୍ତି। ଆଜି ଦିବସରେ ଧର୍ମକ୍ଷେତ୍ର ଦର୍ଶନରେ ଆପଣ ଆସିପାରନ୍ତି। ଆଜି ଦିବସରେ ଧାର୍ମିକ ପରାୟଣ ବ୍ୟକ୍ତି ବିଶେଷଙ୍କ ସହିତ ଆପଣଙ୍କର ସାକ୍ଷାତ ଆଲୋଚନା ଆଦି ହୋଇପାରେ। ଉପଚାର ସ୍ୱରୂପ କୁମ୍ଭ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ସଦାଶିବଙ୍କୁ ଶ୍ରୀଫଳଟି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୀନରାଶି, ମୀନରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଉତ୍ତେଜିତ ହୁଅନ୍ତୁ ନାହିଁ। ଆଜି ଦିବସରେ ଅନ୍ୟମାନଙ୍କୁ ଉଚ୍ଚ ଗଳାରେ କଥାବାର୍ତ୍ତା କରନ୍ତୁ ନାହିଁ। ଅନ୍ୟ ସଂସ୍ଥାରେ ଅର୍ଥ ବିନିଯୋଗ କରିବାକୁ ଚାହୁଁଥିଲେ ଆଜି ଦିବସଟି ଆପଣ ସ୍ଥଗିତ ରଖନ୍ତୁ, ନୂତନ ଅର୍ଥ ଲଗାନ୍ତୁ ନାହିଁ। ଉପଚାର ସ୍ୱରୂପ ମୀନରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ସଦାଶିବଙ୍କୁ ସେତୁ ଚନ୍ଦନ ଲାଗି କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ଇଏ ତ ଥିଲା ଆଜି ଦିବସର ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ପ୍ରଣତାନାଂ ପ୍ରସିଦତ୍ତ୍ୱଂ ଦେବୀ ବିଶ୍ୱାର୍ତ୍ତି ହାରିଣୀ ତ୍ରୈଲୋକ୍ୟ ବାସିନା ମିଢ଼େ ଲୋକାନାମ ବରଦା ଭବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।